జయన్నాథ్ నమస్కార్ ప్రియ దర్శకులు. ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷ ଯୋଗୁଁ ପୁଅ ଝିଅମାନେ ବିବାହ ହେବା ପାଇଁ ବାଧା ଆସୁଛି, ବିଳମ୍ବ ଦେଖାଯାଉଛି। ଯେଉଁ ବ୍ୟକ୍ତିର ପୁଅ ହେଉ ବା ଝିଅ ହେଉ, ଜନ୍ମ କୁଣ୍ଡଳୀରେ ଲଗ୍ନ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ଥାଏ, ତାହେଲେ ସେ ବ୍ୟକ୍ତି ହେଉ ବା ସେ କନ୍ୟା ହେଉ ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ମାଙ୍ଗଳିକ ଦୋଷ ଯୋଗୁଁ ଆମେ ଅଧିକ ଭୟଭୀତ ହେଉଛେ, ଦୁଃଖୀ ହେଉଛେ, ପୀଡ଼ିତ ହେଉଛେ, ହାରାସମେଣ୍ଟ ହେଇଯାଉଛେ। ବିଲକୁଲ ଏହା ସତ୍ୟ। କିନ୍ତୁ କେତେକ ମାଙ୍ଗଳିକ କନ୍ୟାମାନେ 23 ବର୍ଷ, 21 ବର୍ଷ, 19 ବର୍ଷ, 25 ବର୍ଷରେ ବାହା ହେଉଛନ୍ତି, କିଛି ଅସୁବିଧା ନାହିଁ। ଅନେକ ଝିଅ ଅଛନ୍ତି ମାଙ୍ଗଳିକ ଦୋଷ ଯୋଗୁଁ 30 ବର୍ଷ, 35 ବର୍ଷ, 40 ବର୍ଷ, 45, 50 ବର୍ଷ ଯାକେ ବି ବାହା ହେଇନାହାନ୍ତି। ଏହାର କାରଣ କ'ଣ? ଯୋଡ଼ି ହେଲା କାରଣ, ଭୟଭୀତ ହେବା ଉଚିତ ନୁହେଁ ମାଙ୍ଗଳିକ ଦୋଷ ଯୋଗୁଁ। ଗୋଟେ ହେଲା ସୌମ୍ୟ ମାଙ୍ଗଳିକ, ଗୋଟେ ପ୍ରୀତି ମାଙ୍ଗଳିକ, ଗୋଟେ ସୌଭାଗ୍ୟ ମାଙ୍ଗଳିକ, ଆଉ ଗୋଟେ ହେଲା ଅଙ୍ଗାରକ ମାଙ୍ଗଳିକ। ମାଙ୍ଗଳିକ ଯଦି ମଙ୍ଗଳ ସ୍ୱଗୃହ ହୋଇ ଉଚ୍ଚରେ ଥାଏ ବା ଚାହେଁ ସେ ଲଗ୍ନରେ ହେଉ, ଚତୁର୍ଥରେ ହେଉ, ସପ୍ତମରେ ହେଉ, ଅଷ୍ଟମରେ ହେଉ ବା ଦ୍ୱାଦଶରେ ହେଉ ନା କାହିଁକି, ତାହେଲେ ମାଙ୍ଗଳିକକୁ ସୌମ୍ୟ ମାଙ୍ଗଳିକ ବୋଲି କୁହାଯିବ ଏବଂ ଉତ୍ତମ ମାଙ୍ଗଳିକ ବୋଲି କୁହାଯାଏ। ଯଦି ଜନ୍ମକୁଣ୍ଡଳୀରେ ମେଷ ଲଗ୍ନ, ଚତୁର୍ଥରେ ମଙ୍ଗଳ ଏବଂ ମଙ୍ଗଳ ଉଚ୍ଚ ହୋଇ ବସିଛି କୌଣସି ଦେବଗୁରୁ ବୃହସ୍ପତି ନଚେତ୍ ସୂର୍ଯ୍ୟଙ୍କ ଦୃଷ୍ଟି ଯୋଗୁଁ ବା ଚନ୍ଦ୍ରଙ୍କ ଦୃଷ୍ଟି ଯୋଗୁଁ ଯଦି ମଙ୍ଗଳ ପ୍ରଭାବିତ ହେଉଥାଏ, ନିଶ୍ଚିତ ରୂପରେ ସେଥିରେ ଅନେକ ପ୍ରକାର ସଫଳତା ଦେଖାଦେଇଥାଏ। ଅନେକ ପ୍ରପର୍ଟି, ଜମି, ଜାଇଦାଦ କ୍ଷେତ୍ରରେ ସଫଳତା ଦେଖାଦେଇଥାଏ। ସେଥି ସକାଶେ ମାଙ୍ଗଳିକ ଦୋଷ ଯୋଗୁଁ ବିଲକୁଲ ଭୟଭୀତ ହେବା ଉଚିତ ନୁହେଁ। ଯଦି କୌଣସି କନ୍ୟାର ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି, ପୁଅର ତ ମାଙ୍ଗଳିକ ଦୋଷ ନାହିଁ, ସେ ଜାଗାରେ ଆମେ କ'ଣ କହୁଛେ? ଝିଅ ମାଙ୍ଗଳିକ, ପୁଅ ମାଙ୍ଗଳିକ ନୁହଁ, କେବେ ବି ବାହା ହେଇପାରିବ ନାହିଁ। ନା, ଯଦି ପୁଅର ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ଅପୋଜିଟ୍ ଗ୍ରହ ଯିଏକି ଶନି ଏବଂ ରାହୁ ଯଦି ଲଗ୍ନ ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶରେ ଥାନ୍ତି, ତାହେଲେ ବିବାହର କଲେ କୌଣସି ବାଧା ଆସେ ନାହିଁ ବା କୌଣସି ମଙ୍ଗଳ ଗ୍ରହ ବିଘ୍ନ କରନ୍ତି ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ମାଙ୍ଗଳିକ ଦୋଷ ଯୋଗୁଁ ଭୟଭୀତ ହେବା ଉଚିତ ନୁହେଁ। ଆସନ୍ତାକାଲି ଜାଣିବା ଏପିସୋଡ଼ରେ ମାଙ୍ଗଳିକ ଦୋଷ ଯଦି ଲାଗିଥାଏ କ'ଣ ପୂଜାପାଠ କଲେ ଜଲ୍ଦି ବିବାହର ସଫଳତା ଦେଖାଦେବ। ତାହେଲେ ଏବେ ତ ସମୟ ଯାଇଛି, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 3 ଜୁନ୍ 2023 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର 6:14:56 ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ୍ ଅନୁରାଧା ନକ୍ଷତ୍ର ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6:47 ଠାରୁ 8:25 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ୍ ମଧ୍ୟାହ୍ନ 1:24 ଠାରୁ ସାୟଂ 4:43 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8:24 ଠାରୁ 10:06 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତ ଚନ୍ଦ୍ର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର ଏବଂ ଘାତ ଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଯଥେଷ୍ଟ ସାବଧାନ। ଏଥର ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷରାଶି, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦିକୃତି ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜିର ଲକି ନମ୍ବର୍ସ 7, ଲକି କଲର୍ସ ଗ୍ରେ, ଲକି ଡାଇରେକ୍ସନ୍ ସାଉଥ୍। ଭଗବତୀ କୃପା ଆଲୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓଂ ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟସ୍ୟ ଅଖିଳେଶ୍ୱରୀ ଏବଂ ହେବ ତ୍ୱୟା କାର୍ଯ୍ୟ ମସ୍ମନ୍ ତ୍ୱେରି ବିନାଶନମ୍।
ଏହି ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ କାର୍ଯ୍ୟରେ ସଫଳତା ହେବ, ଶତ୍ରୁ ଦୂରେଇ ଯିବେ, ମନୋକାମନା ପୂର୍ଣ୍ଣ ହେବ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟବସ୍ତୁ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ସନ୍ତୁଷ୍ଟ ମନରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଆଜିର ଲକି ନମ୍ବର 4। ଲକି କଲର୍ସ ଗ୍ରେ, ଲକି ଡାଇରେକ୍ସନ୍ ସାଉଥ୍ ୱେଷ୍ଟ। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଭୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ଯଥେଷ୍ଟ ସାବଧାନ। ମାନସିକ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର ଲକି ନମ୍ବର୍ସ 3। ଲକି କଲର୍ ସେଲୋ, ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ଅଶ୍ୱସ୍ଥ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଉକ୍ତ ମନ୍ତ୍ର ଜପ କରନ୍ତୁ, ଶନିଦେବ ନାମରେ ଦୀପଟି ଜାଳନ୍ତୁ। ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସହଯୋଗ ମିଳିବ, ଧର୍ମ କାର୍ଯ୍ୟରତ ରହିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କରିବା ଉଚିତ ନୁହେଁ, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, ଇଗ୍ନୋର ମଧ୍ୟ କରିବା ଉଚିତ ନୁହେଁ ବା ପୁରୁଣା କଥାକୁ ନେଇ ଆଲୋଚନା କଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ। ଆଜିର ଲକି ନମ୍ବର୍ସ 9। ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ୍ ସାଉଥ୍। ଭଗବତୀ କୃପା ଆଲୁମୟ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବୈଶିଷ୍ଟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପେ ତାହା ସଫଳତା ଦେଖାଦେବ। ବା କୌଣସି କ୍ଷେତ୍ରରେ ଆପଣ କିଛି ଇନଭେଷ୍ଟ କରୁଛନ୍ତି ବା ପ୍ଲାନିଂ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି କ୍ଷେତ୍ରରେ କାମ କରୁଛନ୍ତି, ଗଲତ ଡିସିସନ୍ ନେବା ଉଚିତ ନୁହେଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦ୍ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ନୂତନ ଗାଡ଼ି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର ଲକି ନମ୍ବର୍ସ 8। ଲକି କଲର୍ସ ଅଫ୍ ବ୍ଲାକ୍, ଲକି ଡାଇରେକ୍ସନ୍ ୱେଷ୍ଟ। ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଯଦି ପାରିବେ କିଛି ରାଶି ଲଡ଼ୁ ଶନିଦେବ ତାଙ୍କ ନାଁରେ ଅର୍ପଣ କରି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ନିଜର ନଲେଜ୍ ଅନୁସାରେ ନିଜେ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଅଛି ଏବଂ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିପାରେ, ଟିକେ ସାବଧାନ। ଆଜିର ଲକି ନମ୍ବର 3। ଲକି କଲର୍ ସେଲୋ, ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଉସ୍ତକ ଚମଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଇଗୋକୁ ଦୂରେଇ ରଖନ୍ତୁ। କୌଣସି ବ୍ୟକ୍ତିଙ୍କୁ ଛୋଟ ବଡ଼ ବୋଲି ଭାବିବା ଉଚିତ ନୁହେଁ। ଆଜି ସମସ୍ତଙ୍କୁ ସମାନତା ଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ହସ୍ପିଟାଲ ଧରି ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ରିକଭରି ଆଜି ହେବାକୁ ସମ୍ଭାବନା। ପୁନଶ୍ଚ ନିଜର ଗୃହକୁ ନିଜେ ଫେରି ଆସିବେ। ଆଜି ଲକି ନମ୍ବର 4। ଲକି କଲର୍ସ ଗ୍ରେ ଆଣ୍ଡ ସିଲଭର, ଲକି ଡାଇରେକ୍ସନ୍ ସାଉଥ୍ ୱେଷ୍ଟ। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଚାରାଶି ବ୍ୟକ୍ତିମାନଙ୍କ ପାଇଁ ଜିତି ଆଉ କ୍ରୋଧ ଅସନ୍ତୁଷ୍ଟତା ଦୂରେଇ ରଖିବା, ଜଲ୍ଦବାଜି ଆଉ ଇଗୋ ଏହାକୁ ମଧ୍ୟ ଦୂରେଇ ରଖିବା, ଶାନ୍ତି ମନରେ କାମ କରିବା, ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ, ଜିଦି ହେବା କରିବା ଉଚିତ ନୁହେଁ। ଆଜି ଆପଣଙ୍କର ବାଣୀ ଅନେକ ଲୋକ ଅପେକ୍ଷା କରିବେ, ଆପଣଙ୍କ ଠାରୁ କିଛି ସଦ୍ଜ୍ଞାନ ପ୍ରାପ୍ତି ପାଇବେ ଏବଂ ସଦ୍ମାର୍ଗ ପ୍ରାପ୍ତି କରିବା ପାଇଁ।
ଟିକେ ଧ୍ୟାନ ଦେଇ କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ବିବାହ ଶୁଭ ମଙ୍ଗଳ କାର୍ଯ୍ୟ କ୍ଷେତ୍ରରେ ସଫଳତା ଦେଖାଦେଉଛି। ଆଜିର ଲକି ନମ୍ବର୍ସ, ଲକି ନମ୍ବର୍ ସେଭେନ୍, ଲକି କଲର୍ସ ଗ୍ରେ, ଲକି ଡାଇରେକ୍ସନ୍ ସାଉଥ। ଭଗବତୀ କୃପା ଆଲୋମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କୁ ଆଜି ଭକ୍ତିର ସହିତ ପଞ୍ଚଫଳ ଦାନ କରନ୍ତୁ, ସିନ୍ଦୁର ଚୁଡ଼ି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିଛି ନହେଲେ ବି ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ ଘଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅନେକ ବାଧା ଆସିବ, କଷ୍ଟ ଆସିବ, ସାବଧାନ। ଆଜିର ଲକି ନମ୍ବର ୱାନ୍, ଲକି କଲର୍ସ ପିଙ୍କ, ଲକି ଡାଇରେକ୍ସନ୍ ଇଷ୍ଟ। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଛି। ବନ୍ଧୁ ବାନ୍ଧବ ମିତ୍ରତା, ଯଦି ଆଜି ଘରକୁ ଆସୁଛନ୍ତି କିଛି ନା କିଛି ଲାଭ ହେବ, କ୍ଷତି ହେବନି। ଆପଣଙ୍କର ଏଜୁକେସନ୍, ଆପଣ କର୍ମ ଏବଂ ଆପଣ ମେହନତି ଦ୍ୱାରା ଆପଣ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ବସ୍ କର୍ମର ଆବଶ୍ୟକତା ଅଛି। ଆଜିର ଲକି ନମ୍ବର ସିକ୍ସ, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ। ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା। କର୍ମକ୍ଷେତ୍ର ପ୍ରତି ଯଦି ଯାହା ଧ୍ୟାନ ଦେଉଛେ ନିଶ୍ଚିତ ଲାଭ ଅଛି। କିନ୍ତୁ ହଁ, ଆଜି କୌଣସି କ୍ଷେତ୍ରରେ କର୍ମକ୍ଷେତ୍ର ଅଛନ୍ତି, ନିଜର କମଜୋରୀକୁ କୌଣସି ବ୍ୟକ୍ତିଗତ ପ୍ରକାଶ କରନ୍ତୁନି। ବିଦେଶ ଯାତ୍ରା, ଦୂର ଯାତ୍ରା ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ନିଜର ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ବା ଏକ୍ସପୋର୍ଟ ଇମ୍ପୋର୍ଟରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଠାରୁ କିଛି ପ୍ରାପ୍ତି କରିବାର ଅଛି, ପ୍ଲାନିଂ କରନ୍ତୁ, ସଫଳତା ଦେଖାଦେବ। ଆଜିର ଲକି ନମ୍ବର ସିକ୍ସ, ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ। ଭଗବାନ ଗଣେଶ ଚତୁର୍ଦ୍ଦଶୀ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଇକୁ ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ ବା ଆର୍ଗ୍ୟୁମେଣ୍ଟ ଦେଖାଦେଇପାରେ ବା ସ୍ୱର୍ଗତ ପିତୃଙ୍କ କଥା ଆଜି ମନେ ପଡ଼ିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ଲକି ନମ୍ବର୍ସ ୱାନ୍, ଲକି କଲର୍ସ ପିଙ୍କ, ଲକି ଡାଇରେକ୍ସନ୍ ଇଷ୍ଟ। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ବାରଟା ରାଶି ରାଶିଫଳ। ଆଜି ଦଶମୀ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଆଗାମୀ ଥାଏ। ଜୟ ଜଗନ୍ନାଥ, ନମସ୍କାର, ହରିଓମ୍।